ପ୍ରତିଦିନ ବାଜି ଲାଗୁଛି ଜୀବନ। ଟଙ୍କାରେ ବିପଦ ସଂକୁଳ ଯାତ୍ରା, ନା ଅଛି ଲାଇଫ ଜ୍ୟାକେଟ, ନା ଟଙ୍କାର ସୁରକ୍ଷା ଯାଞ୍ଚ। ଟଙ୍କାରେ କ୍ଷମତା ଠାରୁ ଅଧିକ ଲୋକଙ୍କ ଯାତ୍ରା। ଏହି ହେଉଛି କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀ ତାଳଚୁଆ ଅଞ୍ଚଳବାସୀଙ୍କ ନୀତିଦିନିଆ ରାସ୍ତା। ଘରୁ ଗୋଡ଼ କାଢ଼ିଲେ ନଈ, ତାଳଚୁଆ ଜେଠି ଘାଟ ଦେଇ ଭଦ୍ରକ ଓ ଯାଜପୁରକୁ ପ୍ରତିଦିନ ଶହ ଶହ ଲୋକେ ଯାଆସ କରିଥାନ୍ତି। ଦୁର୍ଭାଗ୍ୟର କଥା, କ୍ଷମତାଠାରୁ ଅଧିକ ଯାତ୍ରୀ ଯାଆସ କରୁଥିବା ବେଳେ ଡଙ୍ଗାର ଯାଞ୍ଚ ହେଉନାହିଁ। ଏହା ବାଦ ଯାତ୍ରୀଙ୍କୁ ମଧ୍ୟ କୌଣସି ଲାଇଫ୍ ଜ୍ୟାକେଟ୍ ଦିଆଯାଉନି। ମୁଁ 17-18 ମସିହାରେ ଲାଇଫ୍ ଜ୍ୟାକେଟ୍ 100 ଲାଇଫ୍ ଜ୍ୟାକେଟ୍ କିଣିକି ଦେଇଥିଲି, ଏବଂ ଏବେ ଯେଉଁ ଅଂଶୁ ମାନେ ଚଳାଉଛି ସେ ତା'ର ସେ ଲାଇଫ୍ ଜ୍ୟାକେଟ୍କୁ କ'ଣ କଲା ମୁଁ ଠିକ୍ ଭଳିଆ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁରକ୍ଷିତ ହିସାବରେ ଲୋକ ଯାଇ ଆଶା କରିପାରୁନି। ବହୁତ ମାନେ ଭୟରେ ଯାଉଛୁ, ଆତଙ୍କିତ ଅବସ୍ଥାରେ ଯାଉଛୁ, କାରଣ ସେଫ୍ଟି ଜ୍ୟାକେଟ୍ଟା ଆମକୁ ଦିଆଯାଉନି। ଆମେ ଯାହା ହଉ କ'ଣ କେମିତି ପାରି ହେଉଛୁ, ବହୁତ ଆତଙ୍କିତ ଅବସ୍ଥାରେ ଇଏ ନଦୀ ପାରି ହେଉଛୁ, ଭୟ ଅଛି ଜୀବନ ପ୍ରତି। ଆଳୁଚୁଆରୁ ଧାମରା ଯାଉଛୁ, ବହୁତ ଅସୁବିଧା ହେଉଛି, ଆଉ ଭୟ ସଂଖ୍ୟାରେ ଆର ଆମକୁ ଗୋଟେ ଜ୍ୟାକେଟ୍ ପାଇଁ ଦିଅନ୍ତୁ। 2019 ମସିହାରେ ଏହି ଜେଠି ଘାଟ ନିଲାମ ପାଇଁ ରାଜନଗର ତହସିଲ ତରଫରୁ ଟେଣ୍ଡର ହୋଇଥିଲା, କିନ୍ତୁ ଚଳିତ ବର୍ଷ କୌଣସି ଟେଣ୍ଡର ଦିଆଯାଇନି। ଏବେ ବିଧାୟକ ଧ୍ରୁବ ସାହୁଙ୍କ ଜଣେ ପାଖ ଲୋକ ତଥା ଶାସକ ଦଳର ଜଣେ ବ୍ୟକ୍ତି ବେଆଇନ ଭାବେ ଘାଟ ଚଳାଉଥିବା କୁହାଯାଉଛି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଯାତ୍ରୀଙ୍କ ସୁରକ୍ଷା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ଅଘଟଣ ଘଟେ କିଏ ହେବ ଦାୟୀ? ଅନ୍ୟପଟେ ଘଟଣାର ତଦନ୍ତ କରାଯିବ କହି ପ୍ରସଙ୍ଗକୁ ଏଡାଇ ଯାଇଛନ୍ତି ଜିଲ୍ଲାପାଳ। କନ୍ସର୍ଣ୍ଣଡ ଆଇଏସିକୁ ବି ଇନ୍ଷ୍ଟ୍ରକ୍ସନ୍ ଦେଇଛୁ, ଅର୍ ତହସିଲଦାର ମାନଙ୍କୁ ବି ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ଯାହା ବି ଲାଇଫ୍ ସେଫ୍ଟି ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର ଅଛି, ଇନ୍ସ୍ୟୁରାନ୍ସ, ଲାଇସେନ୍ସ, ଜ୍ୟାକେଟ୍, ସେଇ ସବୁକୁ ରେଗୁଲାରଲି ଚେକ୍ କରିବେ ଅର୍ ତା ଉପରେ ଆକ୍ସନ୍ ନେବେ। ବିପଦପୂର୍ଣ୍ଣ ଜଳଯାତ୍ରା, ଅଘଟଣ କଥାକୁ ଏଡାଇ ଯାଉଛି ପ୍ରଶାସନ। ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ଡଙ୍ଗାର ମାନ ଯାଞ୍ଚ କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି? ବିନା ଲାଇଫ୍ ଜ୍ୟାକେଟ୍ରେ ପ୍ରତିଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଥିଲେ ବି କାହିଁକି ହାଲୁକା ଭାବେ ନେଉଛି ପ୍ରଶାସନ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦର୍ଗଷ୍ଟ 18।